ଗୋଟେ ଦିନ ଗୋଟେ ସମୁଦ୍ର କଙ୍କଡ଼ା ସମୁଦ୍ର କୂଳରେ ବହୁତ ଖୁସିରେ ଚାଲୁଥିଲା। ଆଉ ତ ସେ ବେଶୀ ଖୁସି ହେଉଥିଲା ଯେତେବେଳେ ସେ ପଛକୁ ବୁଲିକି ତା ପାଦ ଚିହ୍ନକୁ ଦେଖିକି ଯାଉଥିଲା। ୱାଓ, ମୋ ପାଦ ଚିହ୍ନ ପଡ଼ି ପଡ଼ି ଯାଉଛି। ଛୋଟ କଙ୍କଡ଼ାଟେ, ଜାଣିନି ଦୁନିଆ ବିଷୟରେ, ବହୁତ ଖୁସି ହେଇ ଆଗକୁ ଚାଲୁଥିଲା। ହଠାତ୍ ସମୁଦ୍ରର ଲହଡ଼ି ଆସିଲା, ତା ପାଦ ଚିହ୍ନ ସହିତ ତାକୁ ଭିତରକୁ ନେଇଗଲା। ସେ ବହୁତ ରାଗିଗଲା, କହିଲା, "ତମେ ଏଇଟା କ'ଣ କଲ? ମୁଁ ବା ତମ ଭିତରେ ରହୁଛି। ତମେ କ'ଣ ମୋ ଖୁସି ଦେଖିପାରୁନ? ମୋ ପାଦ ଚିହ୍ନ ଲିଭେଇ ଦେଲ।" ତ ସମୁଦ୍ର ଟିକେ ହସିଲା ଆଉ କହିଲା, "ମୁଁ ତତେ ହୃଦୟରେ ରଖିଛି, ତୋ ଖୁସି କେମିତି ମୁଁ ଚାହିଁବିନି?" ତ କଙ୍କଡ଼ାଟି ପଚାରିଲା, "ତାହେଲେ ଏମିତି କ'ଣ ପାଇଁ କଲ? ମୋ ପାଦ ଚିହ୍ନ କ'ଣ ପାଇଁ ଲିଭେଇ ଦେଲ?" ତ ସମୁଦ୍ର କହିଲା, "ଏଇ ଦୂରକୁ ଦେଖ, ଏଇ ଯୋଉ ଦିଟା ଶିକାରୀ ଆସୁନାହାନ୍ତି, ସେ ତୋ ପାଦ ଚିହ୍ନ ଦେଖି ଦେଖି ତୋ ପଛେ ପଛେ ଆସୁଥିଲେ।" ତ କଙ୍କଡ଼ା ତା ଭୁଲ ବୁଝି କହିଲା, କିନ୍ତୁ ସାଙ୍ଗମାନେ, ଏଇଟା କଙ୍କଡ଼ା ପାଇଁ କଥାଟା ନଥିଲା, କଥାଟା ଥିଲା ଆମ ପାଇଁ। ବେଳେବେଳେ ଆମକୁ ଲାଗେ କି ଆମ ବାପା ମା ଆମ ଖୁସି ଚାହୁଁନାହାନ୍ତି, ଆମ ଫ୍ୟାମିଲି ଲୋକ ଆମ ଖୁସି ଚାହୁଁନାହାନ୍ତି। କିନ୍ତୁ ସତ କଥାଟା ଏଇଟା କି ତମ ବାପା ମା, ତମ ଫ୍ୟାମିଲି ଲୋକ ତମକୁ ଶିକାରୀଠୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ଏ ଦୁନିଆକୁ ତମେ ଚିହ୍ନିନ ରେ। ଆମଠୁ ଅଧିକା ଏକ୍ସପିରିଏନ୍ସ ଆମ ବାପା ମାଙ୍କର ଅଛି। ସେମାନେ ଏ ଦୁନିଆରେ ଅଧିକା ଦିନ ବଞ୍ଚିଛନ୍ତି। ତ କେବେ ବି ବାପା ମାଙ୍କ ଉପରେ ନା ନା ଆଙ୍ଗୁଠି ଉଠେଇବ, ନା କେବେ ତାଙ୍କୁ ଡାଉଟ୍ କରିବ। ସେ ସବୁବେଳେ ଆମର ଭଲ ଚାହାନ୍ତି। ଗୋଟେ ଦିନ ଗୋଟେ ସମୁଦ୍ର କଙ୍କଡ଼ା ସମୁଦ୍ର କୂଳରେ ବହୁତ ଖୁସିରେ ଚାଲୁଥିଲା। ଆଉ ତ ସେ ବେଶୀ